ଆପଣ କେବେ ପିତା ଶାଗ ଟ୍ରାଏ କରିଛନ୍ତି? ବହୁତ ପିତା କିନ୍ତୁ ଶରୀର ପ୍ରତି ବହୁତ ଗୁଣକାରୀ ମଧ୍ୟ। ତ ଚାଲନ୍ତୁ ଦେଖିବା। ଆଜି ମୁଁ ବନେଇଥିଲି ପିତା ଶାଗର ଗୋଟେ ରେସିପି, ପିତା ଶାଗ ଘଣ୍ଟା। ଗାଁ ଗହଳିର ଗୋଟେ ରେସିପି, କିନ୍ତୁ ଖାଇବାକୁ ଟିକେ ପିତା ଲାଗିଲେ ବି ଦେହ ପ୍ରତି ବହୁତ ଭଲ। କେବେ କେବେ ପିତା ଖାଇବା ବି ଶରୀର ପ୍ରତି ବହୁତ ଉପକାରୀ। ଦେଖନ୍ତୁ କେତେ ବଢ଼ିଆ ହେଇଛି ନା ଶାଗ ଗୁଡ଼ାକ। ଆକୁ ବି ମୁଁ ଗାଁରୁ ନେଇକି ଆସିଥିଲି। ଆକୁ କେମିତି କରିବା ଦେଖନ୍ତୁ। ଏଇଠି ମୁଁ କ'ଣ କରିଥିଲି, ଗୋଟେ ପ୍ରେସର କୁକରରେ ମୁଁ ଅଧା କପ୍ ମୁଗ ଡାଲି ଦେଇଥିଲି, କଞ୍ଚା ମୁଗ ଡାଲି। ତାକୁ ଟିକେ ଡ୍ରାଏ ରୋଷ୍ଟ କରିବା, ବାସ୍ନା ଆସିଲା ପର୍ଯ୍ୟନ୍ତ ତାକୁ ଗୋଟେ ବାଉଲରେ ଏପଟେ ସାଇଡ଼୍ କରି ରଖି ନେଇଥିଲି। ଓ ଯେତିକି ମୁଗ ଡାଲି ନେଇଥିଲି ତାର ଅଧା ନେଇଥିଲି ମୁଁ ଏଠି ନୂଆ ଚାଉଳ, ତାକୁ ବି ରଖି ନେଇଥିଲି। ଏପଟେ କୁକରରେ କ'ଣ କରିଥିଲି, ମୁଁ ଗୋଟେ ଆଉ ଅଧା ଗ୍ଲାସ୍ ପାଣି ଦେଇଥିଲି। ତାପରେ ସେପଟେ ଜାଇ ଆଉ ଚାଉଳକୁ ଭଲ ଭାବରେ ମନ୍ଥାମନ୍ଥି କରିକି 2-3 ଥର ଧୋଇନେବା, କାରଣ ସେଥିରେ ବହୁତ ମଇଳା ଥାଏ। ତାପରେ ସେଇ ପାଣିରେ ମୁଁ ଡାଲି ଓ ଚାଉଳକୁ ଦେଇ ଦେଇଥିଲି। 5-10 ମିନିଟ୍ ଏମିତି ଛାଡ଼ି ଦେଇଥିଲି ଫୁଟିବା ପାଇଁ। ତାପରେ ତାର ଫେଣ ଅଂଶ ଗୁଡ଼ାକୁ କାଢ଼ି ଦେଇଥିଲି। ଏପଟେ ଡାଲି ଚାଉଳ ସିଝିବା ସମୟରେ ମୁଁ ପିତା ଶାଗକୁ ଭଲ ଭାବରେ ଆଗରୁ 2 ଥର ଧୋଇଥିଲି, ପୁଣି ଆଉ 2 ଥର ଧୋଇ ଦେଉଛି, କାରଣ ଏହି ଶାଗଟି ମାଟିକୁ ଲାଗିକି ହେଇଥାଏ। ତ ଏଥିରେ ମାଟି ରହିବାର ଚାନ୍ସେସ୍ ବହୁତ ଥାଏ। ତ ଆକୁ ଭଲ ଭାବରେ ଧୋଇବା ନିହାତି ଜରୁରୀ। ଦେଖନ୍ତୁ ଏଠି ଧୋଇଲା ପରେ ମୁଁ ଏଇଠି ପୁରା ଏକଦମ ପୁରା ଖୁଦଖୁଦ କରିଦେଉଛି। ଆପଣ ଚାହିଁଲେ ଚପରରେ ଚପ୍ ବି କରିପାରିବେ। ଦେଖନ୍ତୁ ତାପରେ ମୁଁ କ'ଣ କରିଥିଲି, ସବୁଗୁଡ଼ା ଶାଗକୁ କୁକରରେ ଦେଇ ଦେଇଥିଲି। ସ୍ୱାଦ ଅନୁସାରେ ଲୁଣ ଦେଇଥିଲି। ତାପରେ କ'ଣ, କୁକରର କଭର ଦେଇକି ମୁଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 2ଟି ସିଟି ଆସିଲା ପର୍ଯ୍ୟନ୍ତ କୁକ୍ କରିଥିଲି। ଅଧିକ ସିଟି ଦେଲେ କ'ଣ ହେବ, ମୁଗ ଡାଲି ନାଳୁଆ ଲାଗିବ। ତ ମୋତେ କେବଳ 2ଟି ସିଟି ଦେବାର ଥିଲା। 2ଟି ସିଟିରେ ବି ଦେଖନ୍ତୁ ପରଫେକ୍ଟ ସିଝି ଯାଇଛି। ଏଇଠି ବହୁତ ବଢ଼ିଆ କନସିଷ୍ଟେନ୍ସି ହେଇଯାଇଛି। ଆପଣ ଚାହିଁଲେ ଟିକେ ଡାଲି ବୁଲା ବି ମାରିପାରିବେ। ତାପରେ ଦେଖନ୍ତୁ ଏଠି ଗୋଟେ ତଡ଼କା ପ୍ରସ୍ତୁତ କରିବା। ସେମ୍ ତଡ଼କା, ଗୋଟେ ତଡ଼କା ପ୍ୟାନ୍ରେ କିଛି ସୋରିଷ ତେଲ, କିଛି ସୋରିଷ, ଶୁଖିଲା ଲଙ୍କା ଓ ରସୁଣ 8ରୁ 10 କୋଳାକୁ ଭଲ ଭାବରେ ଟିକେ ଦରଦରା ଛେଚିକି ନେଇଯିବା, ଯାହାଦ୍ୱାରା କି ଏହାର ଫ୍ଲେଭର ବହୁତ ବଢ଼ିଆ ଆସିବ। ତାପରେ ରସୁଣ ଦେଲା ପରେ ରସୁଣ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ କୁକ୍ କରିବା। ତାପରେ ତରକାରୀକୁ ସେଇ ଘଣ୍ଟାରେ ଦେଇଦେବା। ହେଇଯିବ ରେଡ଼ି ଆମର ପିତା ଶାଗ ଘଣ୍ଟା। ବହୁତ ହି ଟେଷ୍ଟି। ଆପଣ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଓ ମୋ ସାଙ୍ଗରେ ଆପଣଙ୍କ ଅନୁଭୂତି ନିଶ୍ଚୟ ସେୟାର କରନ୍ତୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଓ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ।